କରୋନା ଯୋଦ୍ଧାଙ୍କୁ ଭାଇରସ୍ ବିପଦ। ଦେଶରେ ଗଲାଣି 196 ଡାକ୍ତରଙ୍କ ଜୀବନ। ଡାକ୍ତରଙ୍କ ପାଇଁ ସଙ୍ଗୀନ ହେଉଛି ସ୍ଥିତି। ମୋଦିଙ୍କୁ ଚିଠି ଲେଖି ଚିନ୍ତା ଜଣାଇଲା ଆଇଏମ୍ଏ। କରୋନା କାଳରେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯାଉ ସହାୟତା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସହାୟତା ମାଗିଲା ଭାରତୀୟ ଚିକିତ୍ସା ସଂଗଠନ। ତଥ୍ୟ ଅନୁସାରେ ଭାରତରେ ବର୍ତ୍ତମାନ ସୁଦ୍ଧା 196 ଜଣ ଡାକ୍ତରଙ୍କ ଜୀବନ ନେଇସାରିଛି ଭାଇରସ୍, ଯେଉଁଥିରେ 170 ଜଣଙ୍କ ବୟସ 50 ବର୍ଷରୁ ଅଧିକ। ସାଧାରଣ ଜ୍ୱର ଓ ଥଣ୍ଡା ହେଲେ ହସ୍ପିଟାଲ ଆସୁଛନ୍ତି ରୋଗୀ, ଆଉ ଏହାରି ଭିତରେ କରୋନା ଆକ୍ରାନ୍ତଙ୍କ ସିଧାସଳଖ ସଂସ୍ପର୍ଶରେ ଆସି ବିପଦରେ ପଡ଼ୁଛି ଡାକ୍ତରଙ୍କ ଜୀବନ। ସେଥିପାଇଁ ଡାକ୍ତରଙ୍କ ସୁରକ୍ଷା ପାଇଁ ଅଧିକ ଧ୍ୟାନ ଦେବାକୁ ସଂଘ ଅନୁରୋଧ କରିଛି। ଆଇଏମ୍ଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜନ ଶର୍ମା କହିଛନ୍ତି, ଦେଶରେ କରୋନା ପ୍ରଭାବରେ ଡାକ୍ତରଙ୍କ ମୃତ୍ୟୁ ହାର ବଢ଼ିଛି, ସେଥିପାଇଁ ଚିକିତ୍ସା କର୍ମୀ ଓ ତାଙ୍କ ପରିବାର ଧ୍ୟାନ ଦେବା ସହ ଜୀବନ ବୀମା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟଟିନ।